ବିଜେପି ର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ରୋହିତ, ସେ ଆସୁଛନ୍ତି ଭୋଟ ଦେବା ପାଇଁ। ଏବଂ ଯୋଉ ରହିଛି ମତଦାନ କେନ୍ଦ୍ର, ସରକାରୀ ଗାର୍ଲସ ପ୍ରାଥମିକ ବିଦ୍ୟାଳୟ ଅଛି, ସରକାରୀ ଯୋଉ ବାଳିକା ବିଦ୍ୟାଳୟ ଅଛି, ସେ ଆସୁଛନ୍ତି। ଆପଣଙ୍କ କେତେ ନମ୍ବର ବୁଥରେ ରହିଛି? ମୁଁ 128 ନମ୍ବର ବୁଥରେ ଏବେ ଭୋଟ ଦେବାକୁ ଯାଉଛି। ଏବଂ ମୋ ସହ ମୋ ଧର୍ମପତ୍ନୀ ପ୍ରତିମା ଅଛି, ମୋର ମା ବି ମୋ ସହ ଅଛନ୍ତି। ଆମେ 3 ଜଣ ଯାଉଛୁ ମତଦାନ ଦେବା ପାଇଁ। ଏବଂ ମୁଁ ଆଶା କରୁଛି ଲୋକେ ସମସ୍ତେ ନିର୍ବାଚନରେ ଭାଗ ନିଅନ୍ତୁ, ଏବଂ ନିର୍ବାଚନରେ ଭାଗ ନେଇକି ନିରପେକ୍ଷ ହିସାବରେ, କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ନ ହୋଇକି ନିରପେକ୍ଷ ହିସାବରେ ଯାହାକୁ ସେମାନେ ଯୋଗ୍ୟ ଭାବିବେ ତାହାଙ୍କୁ ତାଙ୍କର ମତଦାନ ଦିଅନ୍ତି। ଆପଣ ଦେଖନ୍ତୁ, ବିଜେପିର ବିଧାୟକ ଦଳ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆସି ପହଞ୍ଚନ୍ତି, ତାଙ୍କ ମା ରହିଛନ୍ତି, ତାଙ୍କ ପତ୍ନୀ ରହିଛନ୍ତି, ତାଙ୍କ ସହିତ ସେ ପହଞ୍ଚିଛନ୍ତି। ଯେଉଁ ନିର୍ବାଚନ ଯେଉଁ ବୁଥରେ ତାଙ୍କର ମତଦାନ କରିବାର ଅଛି ସେଠି ପହଞ୍ଚନ୍ତି। ମୁଁ ରହିଛି ବର୍ତ୍ତମାନ ପାଇକ ମାଲ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗାର୍ଲସ ସ୍କୁଲ, ଏବଂ ସେଠାରେ ପହଞ୍ଚନ୍ତି ପ୍ରଦୀପ ପୁରୋହିତ ପ୍ରାର୍ଥୀ ରହିଛନ୍ତି, ତାଙ୍କ ମା ରହିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ରହିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ସେ ନୃସିଂହନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଫେରିଥିଲେ। ଆଜି ଦିନ ପରୀକ୍ଷା ପରିଶ୍ରମ ସରିଲା, ଆଜି ପରୀକ୍ଷା ଦିନ, କେତେ ଉତ୍ସାହ ରହିଛି ନା ଉଦ୍ବେଗ ଅଛି? ଦେଖନ୍ତୁ, ଉତ୍ସାହ ତ ଅଛି। ମୋ ମନ ଭିତରେ ଯେଉଁ ନିର୍ବାଚନ ଏତେ ଦିନ ଧରିକି ପ୍ରଚାର ଚାଲିଲା, ଲୋକେ ଯେତେ ଆଶୀର୍ବାଦ ମୋ ପ୍ରତି ଦେଲେ, ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖିକି ମୋ ଭିତରେ ବି ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଏବଂ ମୁଁ ଖୁସି ଅଛି, ନିଶ୍ଚିତ ରୂପେ ପଦ୍ମପୁରବାସୀ ମୋତେ ଆଶୀର୍ବାଦ ଦେବେ, ଏବଂ ପଦ୍ମପୁରରେ ନିଶ୍ଚିତ ରୂପେ ପଦ୍ମଫୁଲ ଫୁଟାଇବେ। ଏବଂ ମୋର ମନ ଭିତରେ ସେ ଦୃଢ଼ ବିଶ୍ୱାସ ଅଛି, ଲୋକଙ୍କର ଦୀର୍ଘ ଦିନ ଧରିକି ଯେଉଁ ସମ୍ପର୍କ ଥିଲା, ତାଙ୍କର ଯେଉଁ ଆଶୀର୍ବାଦ ମିଳୁଛି, ଏଇଥିପାଇଁ ମୁଁ ଖୁସି ଅଛି। ମାଉସୀଙ୍କ ଆଶୀର୍ବାଦ ନେଇଥିଲେ ମାଙ୍କର ସକାଳୁ? ହଁ, ସକାଳୁ ମୋର ମାଙ୍କର ଆଶୀର୍ବାଦ ନେଲି, ମୋର ସ୍ୱର୍ଗତ ବାପା ରାଧେଶ୍ୟାମ ପୁରୋହିତ ତାଙ୍କର ଆଶୀର୍ବାଦ ନେଲି, ଏବଂ ତାପରେ ପ୍ରଭୁ ମାର୍ଯ୍ୟାର କେଶରୀ ନୃସିଂହନାଥ ମହାପ୍ରଭୁ, ଆସ୍ଥା ବିଶ୍ୱାସ ଭରସାର କେନ୍ଦ୍ର, ଏବଂ ମା ଜଗତଜନନୀ ଦୁର୍ଗା ଯାହାଙ୍କର ପଣତକାନୀ ତଳେ ଜୀବନକୁ ସମର୍ପିତ କରିଛି, ତାଙ୍କର ଆଶୀର୍ବାଦ ନେଇକି ମୁଁ ଏବେ ଆସିଛି ଭୋଟ ଦାନ ଦେବା ପାଇଁ। ମାଉସୀ, ସମସ୍ତେ ମିଶି ପୁଅ ସହିତ ଆସ ଭୋଟ ଦେବା ଲାଗି? ହଁ, ସମସ୍ତେ ମିଶିକି ଆସିଛୁ। କେନ୍ତା ଲାଗୁଛି? ବହୁତ ଭଲ ଲାଗୁଛେ। ତା ବାପା ଥିଲେ ଏକା ସାଙ୍ଗେ ଆସୁଥିଲୁ ଭୋଟ ଦେଇ, ଏହା ଦୃଷ୍ଟି ଥାଇକରି ଆଶୀର୍ବାଦ ଦଉଛନ୍। ଆର୍ ଭଗବାନ ନରସିଂହ ପ୍ରଭୁ ତଲେ ଅଛୁ, ଆର୍ ନରସିଂହ ଭଗବାନ ପରେ ଆମର ଭରସା, ମା ଦୁର୍ଗାଙ୍କର ପରେ ନିଶ୍ଚୟ ଜୟଯୁକ୍ତ କରିବେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଏବେ ଯୋଡ଼ା ହାତ କରି ଜୟଯୁକ୍ତ କରୁ। ପ୍ରଦୀପଙ୍କ ପତ୍ନୀ ମଧ୍ୟ ରହିଛନ୍ତି ଆଜ୍ଞା, ସବୁ ସଫଳ ପୁରୁଷଙ୍କ ପଛରେ ଯେମିତି ରହିଥାଏ, ଦାରୀଙ୍କର ରହିଥାଏ, ଆପଣ ମା ଅଛନ୍ତି, ପତ୍ନୀ ମଧ୍ୟ ଅଛନ୍ତି, ଆପଣଙ୍କର କେତେ ଯୋଗଦାନ ରହିଥିଲା ପୁରା ଯେଉଁ ନିର୍ବାଚନ ପ୍ରକ୍ରିୟା ସମୟରେ? କାରଣ ସେ ସମୟରେ ଚଳଚଞ୍ଚଳ ହେବାକୁ ପଡ଼ିଥିବ, ଅଧିକ ପରିଶ୍ରମ କରିବାକୁ ପଡ଼ିଥିବ। ହଁ ହଁ, ନା ନା, ସେଟା ତ ସ୍ୱାଭାବିକ, ସେଟା ସ୍ୱାଭାବିକ ହବ। ବାକି ସେଟା ଗୋଟେ ଆମର ଲକ୍ଷ୍ୟ ଥିଲା, ଆମର ଗୋଟେ ଲକ୍ଷ୍ୟକୁ ଯିବା ପାଇଁ ଆମେ ସେଟା ଖୁସିର ସହିତ ଆନନ୍ଦିତ ସହିତ ସେ ତାଙ୍କର ପରିଶ୍ରମ କରୁଥିଲେ, ଆଉ ତାଙ୍କ ସାଙ୍ଗରେ ସବୁବେଳେ ମୁଁ ତାଙ୍କୁ କୋପରେଟ କରୁଥିଲି। ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଏ ଯୋଉ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠି ତାଙ୍କର ରହିଛି 2 ବୁଥ ରହିଛି, 127 ଏବଂ 128, ଏବଂ ଏଠି ମଧ୍ୟ ଲମ୍ବା ଲାଇନ୍ରେ ଭୋଟରମାନେ ଅପେକ୍ଷା କରି ରହିଛନ୍ତି, ଏବଂ ସେମାନେ ମଧ୍ୟ ଭୋଟ ଦାନ କେନ୍ଦ୍ରରେ ସେମାନେ ମଧ୍ୟ ଲାଇନ୍ରେ ଅପେକ୍ଷା କରି ରହିବେ, ଏବଂ ତାପରେ ସେମାନଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ, ସେମାନେ ମଧ୍ୟ ଭୋଟ ଦେବେ। ଇଏ ହେଉଛି ଭୋଟ ଗ୍ରହଣ କେନ୍ଦ୍ର ଭିତର ଦୃଶ୍ୟ।